ବିଜେଡିର ତିନି ମେୟର ପ୍ରାର୍ଥୀ ଘୋଷଣା। ତିନି ମହାନଗର ନିଗମ ମେୟର ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସଂଘମିତ୍ରା ତଳେ ବ୍ରହ୍ମପୁର ମହାନଗର ନିଗମ ସୁଲୋଚନା ଦାସ, ଭୁବନେଶ୍ୱର ମହାନଗର ନିଗମ ସୁବାସ ସିଂ ହେଲେ କଟକ ମହାନଗର ନିଗମ ମେୟର ପ୍ରାର୍ଥୀ। ଢିଙ୍କିଆରେ ପୁଣି ଉତ୍ତେଜନା, ଜନଶୁଣାଣି ଶିବିରରେ ଉତ୍ତେଜନା। ପ୍ରକଳ୍ପକୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ନିଜ ମତ ରଖିବାର ସୁଯୋଗ ଦିଆଯାଉନଥିବା ଅଭିଯୋଗ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଜନଶୁଣାଣି ଶିବିର ଭିତରକୁ ପ୍ରବେଶ ବାରଣ। ଶିବିର ସମ୍ମୁଖରେ ଗ୍ରାମବାସୀଙ୍କ ହୋହଲ୍ଲା। ରାଜଧାନୀରେ ଚାଞ୍ଚଲ୍ୟ, ହିରୋଇନ୍ କରିଦେବାକୁ କହି ନାବାଳିକାକୁ ଦୁଷ୍କର୍ମ। ଭରତପୁର ଥାନାରେ ପରିବାର ପକ୍ଷରୁ ଅଭିଯୋଗ, ଅଭିଯୁକ୍ତ ଦୁଇ ଜୁନିୟର ଆର୍ଟିଷ୍ଟ ଫେରାର। ଶାଳୀକୁ କମେଣ୍ଟ ମାରୁଥିଲା ବଡ଼ ଭାଇ, ପ୍ରତିବାଦ କରିବାରୁ ସାନ ଭାଇକୁ ହତ୍ୟା କରିଥିବା ଅଭିଯୋଗ। ବଲାଙ୍ଗୀର ଚବାରପଡ଼ାରୁ ଆସିଲା ଅଭାବନୀୟ ଦୃଶ୍ୟ, ବଡ଼ ଭାଇକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଭଦ୍ରକରେ ନିର୍ବାଚନୀ ପରବର୍ତ୍ତୀ ହିଂସା, ବିଜେପି କର୍ମୀଙ୍କୁ ମଦ ବୋତଲରେ ମରଣାନ୍ତକ ଆକ୍ରମଣ କଲେ ବିଜେଡି କର୍ମୀ, ଜଣେ ମହିଳାଙ୍କ ସମେତ ଚାରି ଗୁରୁତର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭରୁ କେଏନ୍ଏମ୍ଏର ଗାଇଡ୍ଲାଇନ୍କୁ ଉଲ୍ଲଂଘନ କରୁଥିବା ଅଭିଯୋଗ। ଶ୍ରୀଜଗନ୍ନାଥ ସେନା ତରଫରୁ ବିକ୍ଷୋଭ ପ୍ରଦର୍ଶନ, ନିର୍ମାଣ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବାକୁ ଦାବି। ନିର୍ବାଚନ ପୂର୍ବରୁ ପଡ଼ିଲା ଭୋଟ, ବଲାଙ୍ଗୀର ଇନ୍ଦିରାନଗରରେ ଖାପ ପଞ୍ଚାୟତ। ପୌର ନିର୍ବାଚନ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ, ଭୋଟିଂ ବୁଥ୍ କରି ବାଛୁଛନ୍ତି କାଉନ୍ସିଲର, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ।